बंधई देव नारायण अनादि परम कारण जगत हित देह धरी धरारे धर्म रक्षा करी सकल व्रतर कारण श्रीकृष्ण स्वयं भगवान कृष्ण को युधिष्ठिर दिने पचारि देले सखा पणे कुह हे जगत गोसाई जगत सहित दया बही कि व्रत कले नारी माने होइबे सुखी सबु दिने शंखा सिंधुर वज्र हेब कଳରେ शिशु खेलुथिब सौभाग्यवती धनवती हेब से पवित्र सती वैधेव दशा न भगिबे मरणे स्वर्ग प्राप्ति हेबे धर्म राजाक वाक्य शुणी हसी कहती चक्रपाणी सधवा नारी मानकर सकल व्रते मध्य सार सावित्री व्रत अटे सेही से कथा शुण मन देई ज्येष्ठ मासर कृष्ण पक्ष अमावास्या को कर लक्ष्य सावित्री 59 सेही से दिन ए व्रत हुई व्रतर फल स्वरूप जे सुख मिली मोटरे ताहा नाही पटांतर हे शुण पांडव प्रबर ए कथा युधिष्ठिर शुणी कृष्ण को पचारिले पुणी ए व्रत केबे केउ नारी कि फल पाइले आचरी ए कथा शुणी बेणु पाणी कहिले अतीत कहानी मंद्र देशर नरपति तांक नाम अश्वपति कौशल्या राणीकर नाम धन धान्य राज्य पुण्य प्रजावत्सल अश्वपति न्याय राइज पालती राजा राणी बड़ चिंता नथाए पुत्र की दुहिता फलरे नथिले संतान पूर्णता न लभे जीवन राजा राणी जे दुखे थिले उपाय चिंतिले साधु पंडित मत देले सावित्री यज्ञ आचरिले 18 वर्ष बरित चालिले हमु माहित मंत्र पूर्णाहुतिर पूर्व निशी स्वप्न राणी हेले खुशी सुंदरी झीटीए केही माम बलि डाक देई राणी कଳରେ खेल गला चली गला राजा पासे कहिले सन कहानी भय चिंता मग्न खाई चलिले अंतिम आहुति काଳରେ ଥିଲେ ଯଜ୍ଞ ନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ କହିଲେ ଶୁଣ ରାଜା ରାଣୀ ମୁହିଁ ଏ ଯଜ୍ଞ ସୁରୁପୁଣି ମୋ ନାମ ଅଟେ ଯେ ସାବିତ୍ରୀ ହେବାକୁ ତୁମ ବର दात्री निर्देश देले मते स्रष्टा धन्य हे तुम भक्ति निष्ठा निजे मु अत्यंत प्रसन्न से लगी कली वरदान लभिबे तुमे कन्या रत्न पुत्र को न करी न मन शतपुत्र सुख सिरी से कन्या एका देवे भरी चकित सर्वे चाहिए सावित्री अंतर्धान हेले यज्ञ पूर्णाहुत सारी जे जहा कले गले चली स्वप्न देखिला जे रानी से थिला सपन कही अल्प दिन बीती राणी होइले गर्भवती राजा को चाहि देले हसी प्रीतिर अमृत बरसी आसिला मने आशा कही मरुण मारिल बिजुड़ी उचित समय अंतरे से एक अमृत लगनरे स्वर्ग सुंदरी कन्या रत्न रानी कले नेला जन्म सावित्री यज्ञ पुण्य फले से कन्या जन्मिला कले पिता माता जे पाक मंत्री ताना रखिले सावित्री शुक्ल पक्षर शशि परी बढ़िला सावित्री कुमारी छुईला जेबे यौवन पिता माता जे चिंता मग्न न खोजी कन्या पाई बर डकाई देले स्वयंवर आसिले जेते युवराज बाहुडी बंधे पाई लाज सावित्री तेज ज्योति मनरे तांक देला भीति निजकू अजय विचारी जे जहा बाटे गले स्वयंवर जे भांगी गला ए बड़ प्रमाद होइला उपाय न पाइले जाने चिंतारे थिले राजा राणी दिने मांडव्य ऋषि बर प्रबसी राजांकर नर कुशल बार्ता पचारिले सकल विषय शुणिले उपाय एक भंग भावी चिंती कहिले शुण अश्वपति निजर स्वामी निजे बाछी कहब तुम्भकु सावित्री दिह विहित अनुमति सावित्री खोज निज पति राजे अनुमति देले विहित आयोजन कले सखी मानकु संगे धरी रथरे चलिले सावित्री भ्रमिन गर गिरी बन देखिले रम्य तपोवन
ପୂଜ୍ୟ ତପୋବନ ଆଶ୍ରମରେ ବସି ଗହଣରେ ଥିଲେ ଯୁବକ ଜଣେ କେହି ଦେଖା ସୁଲଭ ରୂପ ବହି ତପୋବନ ଯେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ଦେଖି ଯେ ଯୁବକ ମଣିକୁ ପ୍ରୀତି ଛୁଇଁଲା ସାବିତ୍ରୀକୁ ଦେଖା ସେ ମନ ପ୍ରାଣ ବିକି କହିଲା ଫେରି ଚାଲ ସଖୀ ସର୍ବ ଶୁଭରେ ବାହୁଡ଼ିଲେ ପ୍ରସାଦେ ପ୍ରବେଶ ହଇଲେ ଏକାଳେ କରି ବିନା ବାଦ୍ୟ ପ୍ରବେଶ ହଇଲେ ନାରଦ ତାହାଙ୍କ ପାଦେ ଢାଳି ମତି ନମିଲେ ରାଜା ଅଶୋକତି ସାବିତ୍ରୀ କଲେ ପ୍ରଣିପାତ ନାରଦ ଶୁଣିଲେ ଚିନ୍ତିତ କହିଲେ ଶୁଣ ଅଶୋକତି ଉଚିତ ନୁହେଁ ତୁମ ପ୍ରୀତି ଏଇ ଯେ ବିଧିର ବିଧାନ ଦେବାକୁ ହେବ କନ୍ୟାଦାନ ତୁରନ୍ତ ଦାନ ମହାପୁଣ୍ୟ ହୁଅ ହେ ରାଜା ସାବଧାନ କହିଲେ ରାଜା ଯୋଡ଼ି ହାତ ମୁନିଙ୍କୁ ସକଳ ବୃତ୍ତାନ୍ତ ସାବିତ୍ରୀ ଇଚ୍ଛା ଜାଣିବାରୁ ନାରଦ ଚାହିଁଲେ ତାହାକୁ ସାବିତ୍ରୀ ହଇଲେ ଲଜ୍ଜାନତ ଜଣାଇ ଦେଲେ ନିଜ ମତ ନିମିଷ ମାତ୍ର ହୋଇ ସ୍ଥିର ବିବ୍ରତ ହଇଲେ ମୁନିବର କହିଲେ ପତି ନାହିଁ ବରି ନିଜ ଦୁର୍ଭାଗ୍ୟ ଅଛୁ ବାରି ଏବେ ଅଛି ପ୍ରତିକାର ସେ କଥା ମନପୁର ଦୂର ନହିଲେ ବରଷ ଅନ୍ତରରେ ଯିବ ସେ ସ୍ୱାମୀ ଯମପୁରେ ନିଶ୍ଚୟ ବିଧବା ହୋଇବ ଏ ମୁନି ବାକ୍ୟ ସତ୍ୟ ହେବ ଶୁଣି ଚକିତେ ଅଶୋକତି ମୁନିକୁ କରିଲେ ମିନତି ଫିଟାଇ କୁହ ହେ ମହର୍ଷି ତୁମେ ତ ତିନି କାଳଦର୍ଶୀ କିଏ ଯେ ଅଟେ ଯେ ଯୁବକ କି ପ୍ରତିକାରେ ଜୀବ ଦୁଃଖ ନାରଦ କହିଲେ ବୁଝାଇ ଶୁଣ ହେ ରାଜା ମନ ଦେଇ ସାଲୁଅ ଦେଶର ରାଜା ସେଇ ଦୁଃଖ ବହି ରାଣୀଙ୍କ ନାମ ମାଳବିକା କରମ ବାମ ଭାଗ୍ୟବିକା ସେ ରାଜା ଚକ୍ଷୁ ହରାଇଲେ ରାଜ୍ୟରୁ ବିତାଡ଼ିତ ହେଲେ ପୁତ୍ରର ନାମ ସତ୍ୟବାନ କେବଲେ ପୁଣି ଚିତ୍ରସେନ ସର୍ବଲକ୍ଷରେ ସ୍ୱପୁରୁଷ ମାତ୍ର ଯେ ତାର ଅଳ୍ପ ଆୟୁଷ ଏ ମାତ୍ର 1 ବର୍ଷ ରହିଛି ତାହାର ଆୟୁଷ ଯେବେ ଯିବ ପୁରୀ କି ହେବ ପ୍ରତିକାର କରି ଶୁଣ ହେ ରାଜା ଅଶୋକତି ତାହାକୁ ବରିଛି ସାବିତ୍ରୀ ରାଜାଙ୍କ ମଥା ଗଲା ଘୁରି ଝିଅଙ୍କୁ କହିଲି ସେ ଧରି ଜାଣୁ ମୁକ୍ତ ସିନ୍ଦୁର ଦେଖିବି ନାହିଁ ଲିଭିବାର ଏଥକୁ କର ପ୍ରତିକାର ସିଦ୍ଧାନ୍ତ କର ଅନ୍ୟବର ନାରଦ ମୁନିକୁ ସାବିତ୍ରୀ କହିଲେ ଶୁଣ ମୋ ନିଷ୍ପତ୍ତି ମନରେ ଯାହାକୁ ଭାବିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି ମାତ୍ରକେ ସରିନି ନା ପଢିବି ନା ଏତେ ବଡ ବହିଟାକୁ ମାତ୍ର ଅଛି ଲୋକାଚାର ମୁହିଁ ହେବି କନ୍ୟା ସିଏ ବର ଅନ୍ୟ ପୁରୁଷ ମନ ଦେଲେ ଦରା ଚୁଣି ମୁଁ ହେବି ଭଲେ ବିଧବା ପଛେ ହେବି ମୁହିଁ ଅସତୀ କେବେ ହେବି ନାହିଁ ସାବିତ୍ରୀ ବାକ୍ୟ ଶୁଣି ଯଦି ହଇଲେ ଆନନ୍ଦିତ କହିଲେ ହୁଏ ମହାସତୀ ଜଗତ ରହୁ ସତୀ କ୍ଷତି ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ ସର୍ବକୁଶଳେ ଥାଅ ରହି ନାରଦ ଗଲେ ଦୂର ହୋଇ ସାବିତ୍ରୀଙ୍କର ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି ଗୁରୁଜନଙ୍କୁ ପ୍ରମାଣିଲି ବନ ପଥରେ ଚାଲିଗଲେ ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗେତେ ସୁକୁମାରୀ ଆନନ୍ଦ ଦିନ ବିତାଇଲେ ସେହୁ ପ୍ରେମରେ ବୁଡ଼ି କଲେ ଏମିତି କିଛି ଦିନ ଗଲା ଶେଷ ସମୟ ଆସିଲା ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ ସତ୍ୟ ନାରୀର ପ୍ରଭୁ ସ୍ପହା ବିପଦେ ବନ୍ଧୁ ଯଉ ବାହା ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ ସେ ପ୍ରଭୁ ଜୀବନ ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ ସପରିବାର ଭଞ୍ଜାଇଲେ ନିଜେ ସେ ଉପାସ କଲେ ପୂଜାରୀ ପ୍ରଭୁ ନାମ କହିଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା କୁଠାର ହସ୍ତ ସତ୍ୟବାନ କହିଲେ ବନ୍ୟଜୀବୀ ଜାଣ ସଂଗ୍ରହ କଲେ କାଠ ଭାର ଚଳିବ ସିନାୟ ସଂସାର କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜ ଯାଅ ନାହିଁ ଆଦେଶ କର ଏ ଦାସୀରେ ଯିବାକୁ ତମ ସଙ୍ଗତରେ ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘର ବନ ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ
କହିଲେ ସାବିତ୍ରୀ ବୁଝାଇ ତୁମ ଶରୀର ମୁझे ଛାଇ ନୀରବ ହଇଲେ ସତ୍ୟବାନ ମୌନେ ସମ୍ମତି ଲକ୍ଷଣ ଶାଶୁ ଶ୍ୱଶୁର ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ ଘର ବନରେ ସତ୍ୟବାନ କରିଲେ ବୃକ୍ଷାରୋହଣ କାଠ ହାଣିବା ସରି ନାହିଁ ଆସିଲେ ବୃକ୍ଷରୁ ଓହ୍ଲାଇ କହିଲେ ଶୁଣ ପ୍ରାଣ ସଖୀ ମଥାମ ଦଉଛି ଘୁରାଇ ଦିଶୁଛି ସବୁ ଅନ୍ଧକାର ଚାଲିବା ଶକ୍ତି ନାହିଁ ମୋର ଶୁଣ ସାବିତ୍ରୀ ହେଲେ ବ୍ୟସ୍ତ ଭୂମିରେ ପାରିଲେ ପଣସ ସ୍ୱାମୀଙ୍କ ମଥା କଳେ ରଖି ବସିଲେ ମିଶ କଲେ ସଖୀ ସେବେ କି ମୁନି ବାକ୍ୟ ସତ ହେବ କି ଶୂନ୍ୟ ଏକଳେ ପୁଣି ସତ୍ୟବାନ ନୀରବେ ମୁଦଳିଲେ ନୟନ ଡାକିଲେ ନ ଦେଲେ ଉତ୍ତର ନାହିଁ ଲକ୍ଷଣ ଜୀବନର ସାବିତ୍ରୀ କରିଲେ ନରଦନ କମ୍ପିଲା ବିଜନ କାନନ ସ୍ୱାମୀଙ୍କ ଗୁଣ ନ ବାହୁନି ଡାକିଲେ ରଥ ଚକ୍ର ପାଣି ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାଏ ପ୍ରାୟ ଚକିତେ ସାବିତ୍ରୀ ଚାହିଁଲେ କିଏ ସେ ବୋଲି ପଚାରିଲେ କହିଲେ ତେଜମୟ ମୂର୍ତ୍ତି ମୁଁ ଅଟେ ଯେ ନିଜ ଜନ୍ତୁପତି ଯମ ମୁଁ ମୃତ୍ୟୁର ଦେବତା ଅସହ୍ୟ ମୋର ନିଷ୍ଠୁରତା ଯାହାର ଆୟୁଷ ଶେଷ ହୁଏ ପୁରକୁ ମୋର ଯାଏ ସିଏ ପଠାଇ ମୋର ଦୂତ ଗଣ ନିଏ ମୁଁ ତାକୁ ଉତ୍ତକ୍ଷଣ ଯେହେତୁ ତୁମେ ମହାସତୀ କଳେ ଧରିଛ ମୃତପତି ତୁମକୁ ଡରି ଦୂତ ମୋର ବାହୁରି ଗଲେ ମୋର ପୁର ଆଉ ସତ୍ୟବାନର ପ୍ରାଣ ପାଇଁ ଆସିଛୁ ଏବେ ନିଜ ମୁହିଁ ଆୟୁଷ ତାର ହେଲା ଶେଷ ନେବାରେ ମୋର ନାହିଁ ଦୋଷ ସାବିତ୍ରୀ କହିଲେ ମିନତି ଦୟାକର ହେ ଜନ୍ତୁପତି ସ୍ୱାମୀଙ୍କ ପ୍ରାଣ ଗଲେ ନେଇ ବଞ୍ଚିବି କାହା ମୁଖ ଚାହିଁ ଯମ କହିଲେ ଶୁଣ ସତୀ ଜନ୍ମିଥିଲେ ତ ମୃତ୍ୟୁ ଅଛି ସହଜେ ମୃତ୍ୟୁ ଦେବ ମୁହିଁ ଦୟାର ମାନ ନ ଜାଣଇ ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ ଫେରିଲେ ଚାହିଁଲେ ଖଣ୍ଡେ ଦୂରେ ସାବିତ୍ରୀ ଆସନ୍ତି ପଛରେ ଯମ କହିଲେ ହେଲେ ବାଇ ବୃଥାରେ ଆସ କାହିଁ ପାଇଁ ସାବିତ୍ରୀ କହିଲେ ଗୋସାଇଁ ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ ସତୀ ନାରୀ ମୁଁ ପତିବ୍ରତା ନାହିଁ ମୋ ଆଉ ଅନ୍ୟ ରାସ୍ତା ତୁମେ ତ ନିଜେ ଧର୍ମରାଜ ଏତିକି କଥା ମନ ହଜେ ଯମ କହିଲେ ଶୁଣ ସତୀ ସନ୍ତୁଷ୍ଟ ହେଲି ମୁଁ ତୁମ ପ୍ରତି ସାବିତ୍ରୀ ମାଗି ନେଲେ ବୋର ମୋ ଶ୍ୱଶୁର ଲଭନ୍ତି ଦୃଷ୍ଟି ଶକ୍ତି ସେହି ମାଗୁଛି ଏଇ ବର ମୁହିଁ ତଥାତୁ କରି ଚମଧିରେ ଚାଲିଲେ ମହିଷୀ ପିଠିରେ ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ କହିଲେ ଯମ ଦେଲି ବର ପୁଣି କି ପାଇ ପିଛା କର ସାବିତ୍ରୀ କହିଲେ ଗୋସାଇଁ ପୁଣ୍ୟ କରିଥିଲି ମୁଇଁ ତୁମକୁ ଦେଖିଲି ନୟନେ ଧନ୍ୟ ହଇଲି ଜୀବନେ ତୁମକୁ ଛାଡି ଯିବା ପାଇଁ ନାହିଁ ସେଥିପାଇଁ ଚାଲିଛି ମୋ ପଛେ ଦୋଷ ଦେଉଛ ମତେ ମିଛେ ପୁଣି ଆନନ୍ଦେ ଯମ ଦେବ କହିଲେ ଆନବର ମାଗ ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁର ହେଲେ ରାଜେ ଲାଭ କହି ଯମ ଗଲେ ସାବିତ୍ରୀ ପୁଣି ପିଛା କଲେ ପଛକୁ ପୁଣି ଚାହିଁ ଯମ କହିଲେ ବଡ ବିଷମ ଡେଲି ତୁମକୁ ବେନି କର କାହିଁକି ପୁଣି ପିଛା କର ବିନୟ କହିଲେ ସାବିତ୍ରୀ ତୁମ୍ଭେ ଯେ ନ୍ୟାୟବନ୍ତନ୍ତି ନ୍ୟାୟ ତ ଦେଲେ ନାହିଁ ମତେ ତୁମକୁ ଛାଡ଼ିବି କେମନ୍ତେ ଶ୍ୱଶୁର ସିନା ହେବ ସୁଖୀ ପିତା ଯେ ମୋର ବଡ ଦୁଃଖୀ ଦୁହିତା ଦୁଇ କୂଳେ ହିତା ସେ ପାଇଁ ମୋର ବଡ ଚିନ୍ତା ତାଙ୍କର ସୁଶତ ପୁତ୍ର ଜନ୍ମି ରଖନ୍ତୁ ବଂଶଗ୍ରୋତ ମାଗୁଛି ଏ ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହିଁ ପିତା ଶ୍ୱଶୁରେ ଦୁହେଁ ଏକା ମାଗୁଛି ତେଣୁ ଏ ଭିକ୍ଷା ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ନ ଛାଡନ୍ତି ଭଲେ ପୁଣି ଚାଳିଲେ ପଛେ ପଛେ ଛାଏ ଯେମିତି କାୟ ସତେ ପଛକୁ ଚାହିଁ ଯମ ରାଜା କହିଲେ ଏବେ ଯେ ଫେରିଯା ସତୀତ୍ୱ ବୋଲେ ଏତେ ପଥ ଆସିଲେ ତୁମେ କାହା ସତ୍ୟ ଏପରି ଶେଷ ସୀମା ଏହି ତୁମେ ତ ହେଲ ବର ଦେହି ସେପାରି ସୀମା ଛୁଇଁବାକୁ କେଜେ ନ ଦେବ ତୁମକୁ ଏଠାରୁ ହେବ ଅନ୍ତର୍ଧ୍ୟାନ ସେପାରି ଗୋଟେ ମହାଶୂନ୍ୟ
ପାଇବି ନାହିଁ ଆଉ ମତେ ଫେରିଯା ସତୀ ନିଜ ମତେ ବୁଝେ ନା ଏକାରେ ପାରି କାହିଁକି ଅବାଯିବ ଫେରି ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ହେ ଜାଳି ତୁମେ ତେଜେ ନହେଲେ ହୋଇବ ପ୍ରଘଟ ଆଣିଲ ତୁମେ ଏତେ ବାଟ ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢାଇ ଶୁଣି ବିଚାରି କଲେ ଜମ ଏକଥା ହେଲାଣି ବିଷମ କହିଲେ ଶୁଣ ନାରୀ ବର ମାଗି ପାର ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା ଆଉ ମୁଁ କିଛି ନ ଶୁଣିବି ତୁରନ୍ତ ମାଗ ଚାଲି ଯିବି ଜମ ଯେ ହେଲେ ତୋର ବର ସାବିତ୍ରୀ ମାଗି ନେଲେ ବର ସ୍ୱାମୀ କି ବର ତୋର ମୋର ହୁଅନ୍ତୁ 100ଟି କୁମର ତଥାସ୍ତୁ ବୋଲି ଜମ କହି ଚାଲିଲେ ଆଗକୁ ମୁହାଁଇ ପଛରେ ଧାଇଲେ ସାବିତ୍ରୀ ଚକିତ ହେଲେ ଜମ ଦେଖି କ୍ରୋଧରେ କହିଲେ ବଚନ ସାରିଛି ମୋର ବରଦାନ ବୃଥାରେ ଆସ କାହିଁ ପାଇଁ ମୋର ପ୍ରୟୋଜନ ନାହିଁ ସରିଛି ଶେଷ କଥା ମୋର ତୁରନ୍ତ ଫେରିଯାଅ ଘର ମୋ କଥା କରିଲେ ଅମାନ୍ୟ ଭୋଗିବ ତାର ପରିଣାମ ବିନୟ ସାବିତ୍ରୀ କହିଲେ ମୋ କଥା ଶୁଣ ଟିକେ ଭଲେ ତୁମେ ଯେ ସଂଯମୀ ପୁରୁଷ ସଭେ ନା ତୁମଠାରେ ରସ ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚାଲି ସତ୍ୟ ହାରିବ ତୁମେ ଯେବେ କି ଯଶର ଯିବ ତେବେ ସ୍ୱାମୀଙ୍କ ଅରସରୁ ମୋର ଜନ୍ମ ନେବେ 100 କୁମର ଏବର ତୁମେ ଯେ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଇଅଛ ମୁଁ ଯେ ଅଟେ ସତ୍ୟ ନାରୀ ସମ୍ଭବ ପଢିବାଟା କରିବି କି ବହିଟା ଉଠେଇବ ଦିଅ ଜନ୍ତୁ ଜମ ହଇଲେ ଚକିତ କେମିତି ହାରିବେ ସେ ସତ୍ୟ ସେହି ସତ୍ୟର ରକ୍ଷା ପାଇଁ ଜମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ ତୁମର ଜୟ ଅଛି ହୋଇ ତୁମର ସତୀତ୍ୱ ବଳରେ ଜିତିଲେ ମୋହି ତଳରେ ବିଷ୍ଣୁ ଯେମିତି ମାୟା କଲେ ମୋହିତ କରିଛି ସକଳେ ସେମିତି ସତ୍ୟତ୍ୱ ମାୟାରେ ମୋହିତ ହେଲି ତୁମଠାରେ ପରୋକ୍ଷ ସତ୍ୟବାନ ପ୍ରାଣ ତୁମେ ତ ମାଗି ନେଲ ଜାଣ ମୁଁ ଯେ ନିଷ୍ଠୁର କାଳ ଜମ ଲଙ୍ଘିଲି ବିଧିର ନିୟମ ତୁମର ସତୀତ୍ୱକୁ ଧନ୍ୟ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ ହଲିଲ ଜନ୍ମ ପାଶ ମୋର ଦୀର୍ଘାୟୁ ବଲି ଦେଲି ବର ନିଦ୍ରାରୁ ଯେମିତି ଉଠନ୍ତି ଉଠି ବସିବେ ତୁମ ପତି ସତ୍ୟବାନଙ୍କ ମୋର ଦେହ ପ୍ରାଣ ଧରିଲି ପୁନେରାୟ ସ୍ଥାନେ ଯାଅ ବେଗ ଚଢି ସ୍ୱାମୀକୁ ନିଅ କଳେ ତଳି ସତୀ ପତ୍ନୀର ପରଶରେ ରପିବି ପ୍ରାଣ ଶରୀରରେ ଏ ତୁମ ଅମର କାହାଣୀ ଯୁଗ ଯୁଗକୁ ଥିବ ପୁଣି ସତୀତ୍ୱ ପତିବ୍ରତା ଶକ୍ତି ମୃତକୁ ଗଲା ଆଜି ଜିତି ଯେବେ ଯେ ହେଲେ ଅନ୍ତର୍ଧ୍ୟାନ ସାବିତ୍ରୀ କରିଲେ ପ୍ରଣାମ ଫେରିଲେ ମୃତ୍ୟୁ ସ୍ୱାମୀ ପାଶେ କଳକୁ ଆଣିଲେ ସନ୍ତୋଷେ ସତେକି କାଉରି ପରସେ ଜହ୍ନିକି ଉଠିଲା ଉଆସେ ସତେକି ନିଦରୁ ଉଠିଲେ କହିଲେ ସ୍ୱପ୍ନ ଦେଖୁଥିଲେ ସେମିତି ଉଠି ସତ୍ୟବାନ ନିରଖି ସାବିତ୍ରୀ ବନ୍ଦନ କହିଲେ ଏତେବେଳେ ମୁନି ଶୋଇ ରହିଲି କାହିଁ ପାଇ ନ ପାଇ ଅମର ବାରତା କି କରୁଥିଲେ ପିତା ମାତା ଅମାର ପଥେକୁ ସୁକୁମାରୀ ଆମ ବାମ କର ଧରି ଏବନ ମୋର ପରିଚିତ ଯେ ହେବ ଆଜି ମୋ କଥା ଲକ୍ଷିତ ତୁମେ ମୋ ସୀମାନ୍ତରେ ଜନ୍ମ ଜାଣିନି ତୁମେ ମନ ଭୟ ଏବନ ନାହିଁ ତେଣୁ ଭୟ ମୋ ପାଇଁ ନ ହୁଅ ଥଇ ତୁମକୁ ପାଇଛି ମୁଁ ଆଉ କାହାକୁ ଯିବ ଡରି ପ୍ରବେଶ ହୋଇଲେ ଆଶ୍ରମରେ ଆଶ୍ରମ କି ଆନନ୍ଦ ଝରେ ରାଜପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦୂତ ଦୁମତ ସେନତ ସତୀ ପୁଅ ବୋହୂଙ୍କୁ ଦେଖି ପାଇ ଆନନ୍ଦ ଲୁହ ଉତ୍କଳା ଝରି ଆଶ୍ରମ ବାସୀ ଗଲେ ଘେରି ବୁଝିଲେ ସମସ୍ତ ବିଚାରି ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏହି କହିଲେ ସକଳ ବୃତ୍ତାନ୍ତ ସଭିଏ ହୋଇଲେ ଚକିତ ଧନ୍ୟ ସାବିତ୍ରୀ ଧନ୍ୟ ବୋଲି ଆଶ୍ରମ ଉଠିଲା ଉଛୁଳି ତହୁଁ ରାଜକୁ ଫେରି ଗଲେ ତୁମ ତ ସେନ ରାଜା ହେଲେ ଯୁବରାଜ ଯେ ସତ୍ୟବାନ କହିଲେ କିଣିଲେ ପ୍ରଜାକୁଳ ମନ ରାଜ୍ୟବାସୀ ହେଲେ ଗୁଣୀ ସାବିତ୍ରୀ ଅମର କାହାଣୀ ଏମିତି କିଛି ଦିନ ଗଲା ଜ୍ୟେଷ୍ଠ ମାସର ଅମା ହେଲା
ସୁମରି ଲକ୍ଷ୍ମୀ ନାରାୟଣ ସାବିତ୍ରୀ କରିଲେ ବିଧାନ ପ୍ରଭାତୁ ସ୍ନାନ ସାରିଲେ ଘର ଗାଣରେ ଶୌଚ କଲେ ନଡ଼ିଆ କଦଳୀ ଖଜୁରୀ ଆମ୍ବ ପଣସ ଡାଲା ଭରି ବିଭିନ୍ନ ପ୍ରକାରର ଫଳରେ ଭୋଗ ବାଢିଲେ ଭକ୍ତି ଭରେ ଦୁବରେ ବର କଳି ପତ୍ର ରଚିଲେ 7 କେରି ମାତ୍ର ହଳଦୀ ରଙ୍ଗେ ସୁନ ବସୁତା 7 ଖିଅରେ ଗଲେ ଗୁନ୍ଥା ରଚିଲେ ଗଣ୍ଠି 7 ଗୋଟି ଲକ୍ଷ୍ମୀ ନାରାୟଣ ସମତି ଦକ୍ଷିଣ ବାହୁରେ ବାନ୍ଧିଲେ ବର ବାହୁଟିଲେ ଦୁହେଲେ ଦକ୍ଷିଣ ବାହୁ କେଟା ଏଟା ନା ଏଟା ଦକ୍ଷିଣ ବାହୁଟା ଏଟା ତାନେ ଡାହାଣ ହାତରେ ହିଁ ବନ୍ଧାଯିବ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିଦ୍ୟା ଗାୟତ୍ରୀ ମନ୍ତ୍ରୀ ପଢି ଦେଲେ ଯେ ତାହା ମନ୍ଥୁରାଇ ସାବିତ୍ରୀ ଅଙ୍ଗେ ସଭା ପାଇ ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ପ୍ରସାଦ ବାଣ୍ଟିଲେ କିନ୍ତୁ ନିୟମ କିଛି ଜାଣିଥାନ୍ତି ସବୁ ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ ଗଲେ ଉପଭୋଗ ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ ସଧବା ନାରୀ କେହି କେବେ ବ୍ରତ ଆରମ୍ଭିବ ଯେବେ ସାବିତ୍ରୀ ପରି ଭାଗ୍ୟବତୀ କହିଲେ ହଇସ ଲଭିବେ ସୁଖ୍ୟାତି କୃଷ୍ଣଙ୍କୁ ମୁଖ ଏହା ଶୁଣି ଯୁଧିଷ୍ଠିର ଡାହାଣ ହାତ ଲେଖାଯିବ ମାନେ ଡାହାଣ ବାନ୍ଧିବ ସଂସାର ଡାହାଣ ହାତ ଲେଖାଯିବ ମାନେ ଡାହାଣ ହାତ ଲେଖିବ ନା ଆଉ ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଦେବେ ଜାଣ ଶ୍ରବଣ ଚିତ୍ତନି ବେଶ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ ସମାପ୍ତ।